ବହୁତ ଡିମାଣ୍ଡ ଆସୁଛି ଯେ ଆମର ଯେଉଁ ଆକ୍ୱାରିୟମ୍ ହେଇଛି ତା ଷ୍ଟାଣ୍ଡ କେମିତି ତିଆରି ହେଇଥିଲା, ତ ବର୍ତ୍ତମାନ ଜଷ୍ଟ ଗୋଟେ ସୁଟ୍ ସରିଲା, ଆପଣ ଦେଖିପାରୁଥିବେ ସୁଟ୍ ଆମର ସରିଛି। ତେବେ ଆକ୍ୱାରିୟମ୍ ଷ୍ଟାଣ୍ଡ କେମିତି ତିଆରି ହେଇଛି, କ'ଣ କ'ଣ ଲାଗିଛି ଆଜି ଆପଣଙ୍କୁ ଡିଟେଲ୍ସରେ କହିବି। ଓଡ଼ିଆ ପେଟ୍ ଦୁନିଆରେ ସବୁକିଛି ଜାଣିପାରିବେ। ଆକ୍ୱାରିୟମ୍କୁ ନେଇ କରିଥିଲି, ଆଜି କରିବି ଆକ୍ୱାରିୟମ୍ ଷ୍ଟାଣ୍ଡକୁ ନେଇକି କେତେ କ'ଣ ପ୍ରାଇସ୍ ପଡ଼ୁଛି, ସେଟ୍ଅପ୍ କଷ୍ଟ, ସବୁକିଛି ଡିଟେଲ୍ସ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଚାଲନ୍ତୁ ଦେଖିବା ଆମର ଡାଇନିଂରେ ଆକ୍ୱାରିୟମ୍ ଅଛି। ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛି, ଆଉ ବର୍ତ୍ତମାନ ଡାଇନିଂକି ଯିବା, ଆଉ ଦେଖିବା କ'ଣ ହେଉଛି। ଲାଇଟ୍ ଉଦା ବର୍ତ୍ତମାନ ବନ୍ଦ କରିଦେବା, ଆଉ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ହେଉଛି। ବର୍ତ୍ତମାନ ଜଷ୍ଟ ଆମର ଯେଉଁ ଗାଡ଼ି ଚ୍ୟାନେଲ୍, ଆପଣ ଯଦି ଜାଣିନଥିବେ ମୁଁ କହିଦେଉଛି, ଆମର ଗୋଟେ ଗାଡ଼ିର ମଧ୍ୟ ଚ୍ୟାନେଲ୍ ଅଛି, ଯେଉଁଠି ଆମେ ନୂଆ ହଉ ପୁରୁଣା ହଉ ଗାଡ଼ି ହଉ ଟେକ୍ନୋଲୋଜି ରିଲେଟେଡ୍ ମଧ୍ୟ ଭିଡ଼ିଓ କରୁ। ସେଠି ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ ଓଡ଼ିଆ ଟେକ୍ ଟ୍ରିକ୍ସକୁ। ତେବେ ଲାଇଟ୍ ଗୋଟେ ଲାଇଟ୍ ବନ୍ଦ କରିଦେବା। ଆଲେକ୍ସା ଟର୍ନ ଅଫ୍ L2 ଲାଇଟ୍। ତେବେ ଆପଣ ସେଠି ଦେଖିପାରୁଥିବେ ଆମର ଲାଇଟ୍ କେମିତି ବନ୍ଦ ହେଇଯିବ, ଲାଇଟ୍ ବନ୍ଦ ହେଇଯାଇଛି। ତେବେ ଆସନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ଯେଉଁ ଆକ୍ୱାରିୟମ୍ ଷ୍ଟାଣ୍ଡ ପାଇଁ ଆସିଥିଲା ଡିମାଣ୍ଡ, ତା'ର ଡିଟେଲ୍ସରେ ଆପଣ ଭିଡ଼ିଓ ଦେଖିବେ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଯେମିତି କହିଲି ଆକ୍ୱାରିୟମ୍, ଆପଣ ଦେଖିଦେଇଥିବେ ପାଣିକି ଧ୍ୟାନ ଦେଉଛନ୍ତି, ଅଲରେଡ଼ି କ୍ୟାନିଷ୍ଟର ଗୋଟେ ବ୍ଲେଡ଼୍ଟା ଖରାପ ହେଇଛି ଆସିବ। ତେବେ ଏଇ ଷ୍ଟାଣ୍ଡ ବିଷୟରେ କମେଣ୍ଟ ଆସିଥିଲା ଜଣେ ଭାଇ, ଆମର କହିଥିଲେ ଯେ ଆମର ଏଇ ଯେଉଁ ଷ୍ଟାଣ୍ଡଟା କେମିତି ଦିଆଯାଇଛି। ତେବେ ଆପଣଙ୍କୁ ମୁଁ ଏଠି କହିଦେଉଛି, ଆପଣ ଏ ଷ୍ଟାଣ୍ଡଟା ଦେଖିପାରୁଥିବେ କେତେ ସାଇଜ୍, ମୁଁ ଆପଣଙ୍କୁ କହିଦେଉଛି ଷ୍ଟାଣ୍ଡଟା ଆପଣଙ୍କ 6 ଫୁଟ୍ ରହୁଛି। ଓକେ, କାରଣ ଆମ ଆକ୍ୱାରିୟମ୍ଟା ପାଖାପାଖି ଯଦି ଦେଖିବା 5 ଫୁଟ୍ ଉପରକୁ, ଷ୍ଟାଣ୍ଡଟା ସେ 6 ଫୁଟ୍ କିମ୍ବା 5.5 ଫୁଟ୍ ପାଖାପାଖି ରହୁଛି। ମୋର ଯେତିକି ଆଇଡ଼ିଆ ଅଛି 5.5 ଫୁଟ୍ରେ ଆପଣ ହାଇଟ୍ ଅଛି 4 ଫୁଟ୍, ହେଲା 4 ଫୁଟ୍ ହାଇଟ୍ ଅଛି। ଆଉ ଏଥିରେ କ'ଣ କ'ଣ ରହିଛି ସବୁ ମୁଁ କହିଦେଉଛି, ଦେଖନ୍ତୁ ଆପଣ ଯେଉଁ ବାର୍ ଅଛି ସେଠି ସେଠି ଗୋଲ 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 ଦେଖନ୍ତୁ, ପ୍ରବଳ ଦୃଷ୍ଟି ଏଇଟା ହାଇ ସୁଟିଂ ଚାଲିଛି, ତୁମ ମୁଣ୍ଡ ଖରାପ କରୁଛି। ତ ଦେଖନ୍ତୁ ଏଠି ଆପଣଙ୍କୁ ମୁଁ କହିଦେଉଛି ଯେଉଁ ବାର୍ ରହୁଛି, ଫାର୍ଷ୍ଟ ଆପଣଙ୍କ ବାର୍ ଲାଗିଛି, ତା'ପରେ ଏଠି ଯେଉଁ କାଠ ଦେଖିପାରୁଥିବେ ଯେଉଁ ପଟା ପଡ଼ିଛି, ମୁଁ ଏଠି କହିବି ମୋ ଭାଇକି ଦେଖେଇବାକୁ। ତ ଦେଖନ୍ତୁ ଏ ଯେଉଁ ପଟା ପଡ଼ିଛି ଆପଣ ଏଠି ଦେଖନ୍ତୁ, ଏ ପଟା ଆପଣଙ୍କ ୱାଟର୍ ପ୍ରୁଫ୍ ପ୍ଲାଏ ରହୁଛି। ଯଦି କହିବା ଆପଣଙ୍କ ୱାଟର୍ ପ୍ରୁଫ୍ ପ୍ଲାଏ, ମୁଁ ପାଟରେ କହୁଛି ୱାଟର୍ ପ୍ରୁଫ୍ ପ୍ଲାଏ, ଆପଣ କୁହନ୍ତୁ ୱାଟର୍ ପ୍ରୁଫ୍ ପ୍ଲାଏ। ତେବେ ଏଇଟା ଆପଣଙ୍କର ରହୁଛି। ଆଉ ଷ୍ଟାଣ୍ଡ ଦେଖିପାରୁଛି ଆଗରେ କିଛି ସପୋର୍ଟ ନାହିଁ, ମାନେ ଆଗରେ କିଛି ସପୋର୍ଟ ନାହିଁ, କିନ୍ତୁ ସାଇଡ଼୍ରେ 4 ଆପଣଙ୍କର ସପୋର୍ଟ ରହୁଛି। ଆଉ ଆଗରେ ସପୋର୍ଟ ନ ହେବାର ଏ ଗୋଟେ କାରଣ ହେଉଛି ଯେ ମୁଁ ଭିତରେ ଗୋଟେ ଆକ୍ୱାରିୟମ୍, ଯେଉଁ କହିବା ତଳ ଆକ୍ୱାରିୟମ୍ଟା ଅଚାନକ ଆସିଲା, ତେଣୁ ପ୍ଲାନ୍ରେ ଏଇଟା ଇନକ୍ଲୁଡ଼୍ କରାହେଲା ଯେ ଆପଣଙ୍କର ଆଗରେ କିଛି ବି ଷ୍ଟାଣ୍ଡ ରହିବନି। କାରଣ ଆଗରେ ଯଦି ମୁଁ କିଛି ସପୋର୍ଟ ପାଇଁକା ରଖିଦେବି ତଳ ଆକ୍ୱାରିୟମ୍ଟା ରହିପାରିବନି। ତେବେ ଏଇଠି ଚଉଡ଼ା ମଧ୍ୟ ଆପଣଙ୍କୁ ମୁଁ କହିଦେବି, ଚଉଡ଼ା 2.5 ଫୁଟ୍ ହେବ। ଏଠି ଆମର ଆକ୍ୱାରିୟମ୍ ପାଣି କ୍ୱାଲିଟି ଦେଖନ୍ତୁନି, ଚଉଡ଼ା ଆପଣଙ୍କ 2.5 ଫୁଟ୍ ହେବ। ତେବେ ଆକୁ ଆ ସାଙ୍ଗେ ଯାହା ଯାହା ଇକ୍ୱିପମେଣ୍ଟ ଲାଗିଛି ମୁଁ ଆପଣଙ୍କୁ କହିଦେଲି। ତେବେ ଏଇଠାରେ ମୁଁ ଆପଣଙ୍କୁ କଲର୍ କଥା କହିଲି, ତେବେ ଏଠି ଆଉ ଗୋଟେ ଦେଖିପାରିବେ ଆପଣ, ଏ ଯେଉଁ ଆକ୍ୱାରିୟମ୍ ଗୋଡ଼ରେ ଆପଣଙ୍କ ରବର୍ ଲାଗିଛି ଷ୍ଟାଣ୍ଡରେ, ଏଇଠି ଏଇଠି ପୁରା ରବର୍ ଦେଖିପାରୁଥିବେ, ଯେଉଁ ଗୋଡ଼ରେ ରବର୍ ଲାଗିଛି, ଆଉ 4 ସପୋର୍ଟ ଆପଣଙ୍କ ଏଠି ରହୁଛି। ହାଲାକି ଆପଣଙ୍କ ମଝିରେ ସପୋର୍ଟ ନାହିଁ, ଓକେ ମଝିରେ ସପୋର୍ଟ ନାହିଁ ଆପଣଙ୍କର ଏଠି ରହୁଛି। ଅଲରେଡ଼ି ତା'ର ଯେଉଁ ତିଆରି ବେଳର ଭିଡ଼ିଓ କରିଥିଲି, କିନ୍ତୁ ସ୍ଲୋ ମୋସନ୍ ଟିକେ ହେଇଯାଇଛି, ତାକୁ ଆପଣ ମଧ୍ୟ ଦେଖନ୍ତୁ। ଆଉ ତିଆରି କରିବା କେତେ ଟଙ୍କା ଖର୍ଚ୍ଚ ହେଇଥିଲା ମୁଁ କହିଦେବି, ଯଦି ଖାଲି ଆକ୍ୱାରିୟମ୍ ଷ୍ଟାଣ୍ଡ କଥା କହିବେ, ତେବେ ଯଦି ମାନେ ଢାଞ୍ଚା କଥା କହିବେ ମାନେ କଲର୍ ଆଉ ପ୍ଲାଏକୁ ଛାଡ଼ିକି, ତେବେ 6,500 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା ଖାଲି ଏଇଟା। ତା'ପରେ କଲର୍ ମିଶେଇକି ସେ ଆପଣ 200, 300, 400 ଯୋଡ଼ି ଦିଅନ୍ତୁ, 7,000 ଟଙ୍କା। ମେନ୍ ହେଉଛି ଏଇ ପ୍ଲାଏ, ଏ ପ୍ଲାଏଟା ମଧ୍ୟ ବହୁତ ଅଧିକ, କାରଣ ନର୍ମାଲ୍ ପ୍ଲାଏ ନୁହେଁ, ୱାଟର୍ ପ୍ରୁଫିଂ ପ୍ଲାଏ। ତେବେ ଏଇଟା ଯଦି ଆପଣ ଏଇ ଯେଉଁ ପ୍ଲାଏ ଆମେ ଏକାଥରେ ନେଇ ଆସିବୁ ଯେଉଁ କଭର୍ ପାଇଁ ଇଏ ପାଇଁ, ତଥାପି ଆପଣ ଯଦି ଏମିତି ଷ୍ଟାଣ୍ଡ କରୁଛନ୍ତି ଆଉ ଏଇ ପ୍ଲାଏ ସାଙ୍ଗେ କରୁଛନ୍ତି ଏତିକି ମୋଟା ଏତିକି ଥିକନେସ୍, ତେବେ ଆପଣ ଦେଖନ୍ତୁ ମିନିମମ୍ ଟଙ୍କା 8,000-10,000 ଟଙ୍କା ପଡ଼ିବ। କେବଳ ମୁଁ ଷ୍ଟାଣ୍ଡ କଥା କହୁଛି, ଷ୍ଟାଣ୍ଡ ୱେଟ୍ କେତେ ସପୋର୍ଟ କରିବ, ବହୁତ ଲୋକଙ୍କ ଜାଣିବାକୁ ଚାହୁଁଥିବେ ଯେ ୱେଟ୍ କେତେ ରହୁଛି। ଦେଖନ୍ତୁ ଆମର ଏଇ ଯେଉଁ ଆକ୍ୱାରିୟମ୍ଟା ଯେହେତୁ 5 ଫୁଟ୍ରେ 2 ଫୁଟ୍ ରହୁଛି, ତେଣୁ 5 ଫୁଟ୍ରେ 2.5 ଫୁଟ୍ ଆଉ 2 ଫୁଟ୍ ଆପଣଙ୍କର ଲମ୍ବା ରହୁଛି, ତେଣୁ ମିନିମମ୍ ଏ ଆକ୍ୱାରିୟମ୍ ଯାହା ଜଣାପଡ଼ୁଛି 450-450 କିଲୋ, ମାନେ ଅଧ ଟନ୍ ୱେଟ୍ ବର୍ତ୍ତମାନ ଅଛି। ଦେଖନ୍ତୁ 450 ପାଖାପାଖି ରହୁଛି, ଯଦି କହିଲା ଅଧ ଟନ୍ ମାନେ 500 କେଜି ୱେଟ୍ ସପୋର୍ଟ କରୁଛି, ତଥାପି ଯିଏ ତିଆରି କରୁଥିଲା ସିଏ କହିଛି ଯେ 1 ଟନ୍ ପାଖାପାଖି ସପୋର୍ଟ କରିବ। ଯଦି ଆମେ ମଝିରେ ଢାଞ୍ଚା ଦେଇଥାନ୍ତେ, ଏଠି ମଝିରେ ଆପଣଙ୍କ ଢାଞ୍ଚା ଦିଆହେଇଥାନ୍ତା, ଦେଖନ୍ତୁ ମଝିରେ ଢାଞ୍ଚା ଦିଆହେଇଥାନ୍ତା ଆହୁରି ଅଧିକ ସପୋର୍ଟ କରିଥାନ୍ତା, କିନ୍ତୁ ଏଠି ଆପଣ ଜାଣିନିଅନ୍ତୁ ଯେ 1 ଟନ୍ ଖୁସିରେ ସପୋର୍ଟ କରିବ ଏଇ ଆକ୍ୱାରିୟମ୍। ତେବେ ଆପଣ ଯଦି ତିଆରି କରିବାକୁ ଚାହୁଁଛନ୍ତି ସବୁବେଳେ ମନେ ରଖନ୍ତୁ, ଯେତେବେଳେ ତିଆରି କରୁଛନ୍ତି କେଉଁ ମେଟେରିଆଲ୍ରେ ତିଆରି ହେଉଛି ଏଇଟାକୁ ଦେଖନ୍ତୁ। ଆପଣ ଦେଖିବେ ଏମିତି ଗୋଟେ ରାଉଣ୍ଡ ବାଲା ମଧ୍ୟ ଆସୁଛି, ଏଇଟା କିନ୍ତୁ ସ୍କୋୟାର ବାଲା ଅଛି। ଆଉ ଏଠି ଆଉ ଗୋଟେ ଅଛି ଜିନିଷ ଆପଣଙ୍କୁ ମୁଁ ଦେଖେଇବି, ଏଠି ମଧ୍ୟ ସାଇଡ଼୍ରେ କେମିତି ସପୋର୍ଟ ଦିଆହେଇଛି,
এই সপোর্টটা মধ্যে আপনার দেখন্তু দেখন্তু ডিজাইন কথা যদি কবে ডিজাইন অবভিয়াসলি গুগল রে দেখতেলি অলগা লা আকুয়ারিয়াম চ্যানেল রে স্ট্যান্ড দেখতেলি আকা কি মাসে রিসার্চ করে এই ডিজাইনটা আপনার বাহারলা আর মুখ্য কথা হচ্ছে এই যে ইয়ে উপরে এই প্লাই মধ্যে বহুত কাম দিচ্ছে আকুয়ারিয়ামর ওয়েট কু মেইনটেইন করিয়াকু দাম আপনার 8-10,000 টাকা যদি টোটাল আকুয়ারিয়াম সেটঅপ কথা কইবে মানে তবে সেটা বহুত অলগা রহব কারণ আকুয়ারিয়াম আপনার মাছ হল আসেসিজ হল সেটা অলগা রহব তার অলগা ভিডিও মু করে দিয়েছি কেবল আকুয়ারিয়াম সেটঅপ কিন্তু এইটা আপনার কুচি গোড়টা আপনার 8-10,000 টাকা আসবে বলে আপনার কেতে যে লুহা পর কেজি হিসাবে আর যে লেবর কস্ট সেটিকি চার্জ হিসাবে আসবে ভাই আর তেমন আপনার যেতবে বি তৈরি করুন দেখুন আকুয়ারিয়াম আপনার ছোট করুন কি বড় করুন সবুলে যে পানির ওয়েট কথা মনে রাখুন পানির ওয়েট যদি কইবা কেতে আপনার আকুয়ারিয়াম হ্যান্ডেল করিপারিব মানে যে স্ট্যান্ড কেতে হ্যান্ডেল করিপারিব সেটা মুখ্য কথা বহুত লোক কোন কোন কি নর্মাল পতলা প্লাগ করিদেবে এইটাকে মজবুত করিবে কিন্তু এইটাকে পতলা প্লাগ করিবে সেমতি হলে আপনার কোন এটা মানে বেশি দিন তিষ্ঠিবেনি এটাকে চপেকি ফটেই মধ্যে দেব তেমন প্লাই মধ্যে আপনার স্ট্যান্ডকে যেমন মজবুত করছেন প্লাই কু সেটা মজবুত করতে ক্যামেরাম্যান সেই গোটে জায়গায় ঠিয়া হয়েছে হল আপনার কইদি যে ভাই বি কমেন্ট দিয়ে তাকে বহু বহু ধন্যবাদ মো যে পুরোনা স্টক ভিডিও থাকবে তৈরি পকাই দিয়ে আশা লাগুছে ভিডিওটি আপনার পছন্দ আসব চেষ্টা করবি এমনি আপনার পেট রিলেটেড ভিডিও নিয়ে আসবি সেগুলা চ্যানেল সহ যোড়ি রুহু চ্যানেল সবসক্রাইব করে ঘণ্টা বজাতে আগু কম জাঁয়া চাহিদা যেমন কমেন্ট সেকশন মু রহলি নমস্কার।